ମୁଁ ରାଜେଶ କୁମାର ମିଶ୍ର, କ୍ୟାଡର ପବ୍ଲିକ ପ୍ରୋସିକ୍ୟୁଟର ଇନଚାର୍ଜ ଗଜପତି ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଯୋଉ ଆକ୍ୟୁଜ ଯୋଉ ରହିଥିଲେ ଡି କେଶବ ରାଓ ଆଲିଆସ ଡୁନା କେଶବ ରାଓ ଆଲିଆସ ଆଜାଦ, ସେ ଜଣେ ମାଓଇଷ୍ଟ ଲିଡର ରହିଥିଲେ ଯାହାଙ୍କ ଏଗେନଷ୍ଟ ବହୁତ ସାରା କେसेस ରହିଥିଲା। ସେ ହିସାବରେ ସୁପ୍ରିମକୋର୍ଟଙ୍କ ଗୋଟେ ନିର୍ଦ୍ଦେଶନାମା ରହିଥିଲା ଯେ 14 ବର୍ଷ କାଳ ଯେହେତୁ ସେ ଜେଲ ଭିତରେ ରହିଗଲେଣି ଆଉ ତାଙ୍କର ପେଣ୍ଡିଂ କେसेस ଚାରିଆଡେ ଯେହେତୁ ରହିଛି ସବୁ ଜାଗାରେ ସେ ଆପିୟର କରିପାରିବେନି, ତ ଗୋଟିଏ ଜାଗାରେ ଆପିୟର କରିବାକୁ ରହିବ। ତ ସେଇ ହିସାବରେ ଏଇ ପାର୍ଲାଖେମୁଣ୍ଡିରେ ଗୋଟେ ସ୍ପେଶାଲ କୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା ଆଉ ସେଇ ସ୍ପେଶାଲ କୋର୍ଟରେ ସବୁତକ କେସ୍ ଟ୍ରାନ୍ସଫର ହେଇକି ଆସିଥିଲା। ତ ଏଇଠି ପାଖାପାଖି 36ଟା କେସ୍ର ଟ୍ରାଏଲ ହବ ବୋଲି ନିର୍ଦ୍ଦେଶନାମା ରହିଥିଲା, ଯୋଉ ଫଳରେ ଆମର ମୋହନାରେ ଯେତିକି ଯାକ କେସ୍ ଥିଲା ସେ ଗୋଟେ ଡେଟ୍ରେ ତାର ଆପିୟରାନ୍ସ କରାହେଇଥିଲା। ଲାଷ୍ଟ ଡେଟ୍ରେ ଯେତେବେଳେ ଆପିୟର କରିଥିଲା, ଆପିୟର କଲା ପରେ ଏଠି ଟ୍ରାଏଲ ଚାଲିଥିଲା। ଆଉ ଗୋଟିଏ ମାତ୍ର କେସ୍ ରହିଥିଲା ଯୋଉଟା କି ବିଷମ କଟକ ର ଯୋଉ ଜୁରିସଡିକ୍ସନ ଯୋଉ ରହିଥିଲା ବିଷମ କଟକ କୋର୍ଟରେ ସେ ମ୍ୟାଟରଟା ରହିଥିଲା। ସେଇଟା ଯେତେବେଳେ କମିଟମେଣ୍ଟ ହେଲା ତାର ଆପିୟରାନ୍ସ ନିହାତି ଜରୁରୀ ଥିଲା। ତ ଯେହେତୁ ଫାଷ୍ଟ ଆପିୟରାନ୍ସ ଆମର ଆକ୍ୟୁଜର ରହିଥାଏ କୋର୍ଟ ଫ୍ରଣ୍ଟରେ, ତାପରେ ଆମର ଟ୍ରାଏଲ ହେରିକି ଆମେ ଭର୍ଚୁଆଲ ମୋଡରେ କରିପାରିବା। ତ ସେ ବେସିସରେ ଆଜି ବିଷମ କଟକର ଯୋଉ କେସଟା ଯୋଉଟା ଥିଲା ତାର କମିଟମେଣ୍ଟ ପ୍ରୋସେସ ସରିଯାଇଛି ଆଉ ତାଙ୍କର ବି ଆପିୟରାନ୍ସ ବି ସରିଯାଇଛି। ତ ନେକ୍ସଟ ଡେଟ୍ରେ ଯାହା ବି ଚାର୍ଜ ଫ୍ରେମ୍ ହବ ସେ ଆଜି ବି ସାର୍ ବି ଚାହିଁଲେ କରିପାରିବେ, ନହେଲେ ପଛରେ ବି ହବ। ତ ଏମିତି ଦେଖିବାକୁ ଗଲେ ସବୁତକ କେସ୍ ଯେତିକି ଆମର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଥିଲା, ତ ଏଇଠି ଆମର ସବୁତକ କେସ୍ ଏବେ ଟ୍ରାଏଲ ଚାଲିବ। ଆଉ ଏପର୍ଯ୍ୟନ୍ତ ଯାଏଁ ଯୋଉ 36ଟା କେସ୍ ଯୋଉ ଥିଲା ସେ 36ଟାରୁ 4ଟା କେସ୍ ସରିଯାଇଛି। 4ଟାରୁ ଆଜି 2ଟା କେସ୍ର ଜଜମେଣ୍ଟ ହେଇଯାଇଛି, ଯୋଉ 2ଟା ଜଜମେଣ୍ଟରେ ସେଥିରେ ଆକ୍ୱିଟାଲ ତାଙ୍କ ଏଗେନଷ୍ଟରେ ଘୋଷଣା କରାଯାଇଛି, କାରଣ ସେଥିରେ ଏଭିଡେନ୍ସ ସେତିକି ଷ୍ଟ୍ରଙ୍ଗ ନଥିଲା, ତେଣୁ ଆକ୍ୱିଟାଲ ହେଇଯାଇଛି ସେଥିରେ। ବାକି ଆମର କେସ୍ ଯାହା ସବୁ ରହିଛି 32ଟା କେସ୍, ସେ 32ଟା କେସ୍ ଚାଲିବ, କାରଣ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି ଯେ ବର୍ଷକ ଭିତରେ ସବୁତକ କେସ୍ ଶେଷ କରିବା ପାଇଁ, ଯୋଉ ସକାଶେ ସ୍ପେଶାଲ କୋର୍ଟ ଖୋଲାଯାଇଛି। ତେଣୁ ଏଇ ବର୍ଷକ ଭିତରେ ସବୁ କେସ୍ ଆମର ସରାଇବା ପାଇଁ ଆମେ ଚେଷ୍ଟା କରିବା ଉଚିତ।